ଭୋଟ ରାଜନୀତି ଦେଶ ପାଇଁ ବଡ଼ କ୍ଷତିକାରକ। ସ୍ଥାୟୀ ବିକାଶ ଓ ସମାଧାନ ଦେଶର ଆବଶ୍ୟକତା। ରାଜନୀତିରେ ଲଙ୍ଗ ଟର୍ମ ଭିଜନ ଜରୁରୀ। ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଟାର୍ଗେଟ। ଦେଶର ଉନ୍ନତି ପାଇଁ ସର୍ଟକଟ୍ ରାଜନୀତି ନୁହେଁ, ବରଂ ସ୍ଥାୟୀ ବିକାଶ ଓ ସମାଧାନର ଆବଶ୍ୟକତା ରହିଛି ବୋଲି ବିରୋଧୀଙ୍କୁ ଟାର୍ଗେଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ସମୟରେ ସର୍ଟକଟ୍ ରାଜନୀତି ଦେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ରାଜନୈତିକ ଦଳମାନେ ଚିରନ୍ତନ ଦେଶର ବିକାଶ କରି ଜନତାଙ୍କ ହୃଦୟ ଜିତିପାରିବେ, ସେହି ଦଳ ମଧ୍ୟ ବାରମ୍ବାର ନିର୍ବାଚନରେ ବିଜୟ ହୋଇପାରିବ। ଏହାର ସଦ୍ୟତମ ଉଦାହରଣ ଗୁଜରାଟ ନିର୍ବାଚନର ଫଳାଫଳ। ଆଜି ନାଗପୁରରେ 75,000 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ କରିବା ଅବସରରେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ। ମୈଁ ମହାରାଷ୍ଟ୍ର କେ ଲୋକଙ୍କୁ, ଦେଶ କେ ଲୋକଙ୍କୁ, ଭାରତ କି ରାଜନୀତି ମେଁ ଆ ରହି ଏକ ବିକୃତି ସେ ସାବଧାନ ବି କରନା ଚାହତା ହୁଁ। ୟେ ବିକୃତି ହେ ଶର୍ଟକଟ୍ କି ରାଜନୀତି କି, ୟେ ବିକୃତି ହେ ରାଜନୀତିକ ସ୍ୱାର୍ଥ କେ ଲିଏ ଦେଶ କା ପୈସା ଲୁଟା ଦେନେ କି, ୟେ ବିକୃତି ହେ କରଦାତାଓଁ କି ଗାଡ଼ି କମାଇ କୋ ଲୁଟା ଦେନେ କି। ଶର୍ଟକଟ୍ ଅପନାନେ ବାଲେ ଏ ରାଜନୀତିକ ଦଲ, ଏ ରାଜନୀତିକ ନେତା ଦେଶ କେ ହର କରଦାତା କେ ସବସେ ବଡ଼େ ଦୁଶ୍ମନ ହୈ। ଦେଶର କିଛି ରାଜନୈତିକ ଦଳ ଦେଶର ଅର୍ଥନୀତିକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ପୂର୍ବ ସରକାରଙ୍କ ସମୟରେ ଟିକସଦାତାଙ୍କ ଅର୍ଥର ଦୁରୁପଯୋଗ କରାଯାଉଥିଲା। ଦୁର୍ନୀତି ଏବଂ ଭୋଟ ବ୍ୟାଙ୍କର ରାଜନୀତିରେ ଅର୍ଥ ନଷ୍ଟ ହେଉଥିଲା। पहले की सरकारों के समय हमारे देश के ईमानदार करदाताओं ने जो पैसा दिया वो या तो भ्रष्टाचार की भेंट चढ़ गया या फिर वोट बैंक को मजबूत करने में खप गया। अब समय की मांग है कि सरकारी खजाने की पाई पाई का उपयोग देश की पूंजी युवा पीढ़ी के उज्जवल भविष्य के लिए निर्माण पर खर्च होनी चाहिए। आज प्रधानमंत्री नरेंद्र मोदी नागपुर में पहुंची वंदे भारत एक्सप्रेस रो उद्घाटन करिछंती। नागपुर रो बिलासपुर पर्यंत चलिबा कुथिबा वंदे भारत एक्सप्रेस को पताका देखाई शुभारंभ करथिले प्रधानमंत्री। ଏଥିସହିତ ନାଗପୁର ମେଟ୍ରୋର ଦ୍ୱିତୀୟ ପର୍ଯ୍ୟାୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। ନାଗପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ସମୁଦାୟ 701 କିଲୋମିଟର ଏକ୍ସପ୍ରେସ ୱେର 520 କିଲୋମିଟରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇଛି, ଯାହାକୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।